ଆମେ ଆରମ୍ଭ କରିବା ବୁଝିଲ ମୁଁ କହିବି ତମମାନେ କହିବ ଏ ଶିଶୁ ଆସରେ ସ୍କୁଲକୁ ଆସରେ ଶିଶୁ ଆସରେ ସ୍କୁଲକୁ ଆସରେ ଘଣ୍ଟିତ ବାଜିଲାଣି ଗୁରୁଜୀ ଆସିଲେଣି ଘଣ୍ଟିତ ବାଜିଲାଣି ଗୁରୁଜୀ ଆସିଲେଣି ପ୍ରାର୍ଥନା ସମୟକୁ ବିଳମ୍ବ କରିବାନି ପ୍ରାର୍ଥନା ସମୟକୁ ବିଳମ୍ବ କରିବାନି ଆସ ହେ ବେଗି ଆସ ମନ ହରସେ ଆସ ହେ ବେଗି ଆସ ମନ ହରସେ
ये घर रहिबो नै कि एटा कोन हबो जदी कहला एटा कोन हेबो जदी जानि किबो लिखिबो तबे मौखिक भाव तुम बदल उत्तर आ जाय करि पार तबरे हमरे वीडियो से पिला